ଆପଣଙ୍କୁ ସୁପର ଫାଷ୍ଟ ନ୍ୟୁଜରେ ସ୍ୱାଗତ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରଣାଳୟ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଦ୍ୱାରା ସ୍ୱଚ୍ଛ ଗ୍ରାମ ସବୁଜ ଗ୍ରାମ ଅଭିଯାନ କାର୍ଯ୍ୟକ୍ରମ ଓ କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ମାଧ୍ୟମରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଘୋଡ଼ାବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଡ଼ାବନ୍ଧ ଗ୍ରାମର ଯୁବ ସ୍ୱାସ୍ଥ୍ୟ ସେବା ଯୁବ ଅନୁଷ୍ଠାନ ତରଫରୁ ସାନ୍ଦୁଲ ନଦୀ ଅବିବାହିକାର ପଡ଼ିଆରେ ବୃକ୍ଷରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏଭରେଷ୍ଟ ବିଜେତା ଯୋଗବ୍ୟାସ ଭୋଇ ମୁଖ୍ୟ ଅତିଥି, ଅନ୍ୟାନ୍ୟ ଅତିଥି ରୁପ୍ରା ସ୍କୁଲର ଖେଳ ଶିକ୍ଷକ ପାର୍ଥ ମୋହନ ପ୍ରଧାନୀ, ଯୁବ ସ୍ୱେଚ୍ଛାସେବୀ ହେମ ସାଗର ସାହୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ କ୍ଲବର ସଭାପତି ଜିନା ମାଝି, ନୂପରାଜ ଜାନୀ, ଦେଶରାଜ ଗଡ଼ତିଆ ଓ ଉକ୍ତ ଗ୍ରାମର ଯୁବବର୍ଗ ଆଦିବାସୀ ପ୍ରତିଭା ସମ୍ମାନ 2020 କନ୍ଧ ସଂସ୍କୃତିର ଗବେଷକ ମେଦିନୀଧର ଜାନୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ତୁଲାଇଥିଲେ ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଜାତୀୟ ଯୁବ ସ୍ୱେଚ୍ଛାସେବୀ ମିଳନ କୁମାର ଭୋଇ। ସେହିପରି ରାମଜୀ କ୍ଲବର ନେହେରୁ ଯୁବକ ସଂଘ ଘୋଡ଼ାବନ୍ଧ ଗ୍ରାମର 2 ଯୁବ ଅନୁଷ୍ଠାନ ତରଫରୁ ମଧ୍ୟ ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଥିଲା। ଉକ୍ତ ଦ୍ୱୟ କ୍ଲବର ସମ୍ପାଦକ ଗଦାଧର ସାହୁ, ଶଶିଭୂଷଣ ନାଗ ଏବଂ ଗ୍ରାମର ଯୁବବର୍ଗ ସହଯୋଗ କରିଥିଲେ। ଭବାନୀପାଟଣା ଅମିୟ କୁମାର ସାହୁଙ୍କ ରିପୋର୍ଟ। ଭିଡ଼ିଓଟି ଭଲ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।